ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ, ହୋମଗାର୍ଡ ର ଗୋଟେ ନୋଟିସ ଆସିଥିଲା ମଝିରେ, ଯୋଉଥିରେ କି ଆପଣ ସବୁ ଡିଷ୍ଟ୍ରିକ୍ଟ ର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅଫିସ କୁ ସବୁ ନୋଟିସ ଦିଆଯାଇଥିଲା ଯୋଉ କୋଉଠୁ କେତେ ଭ୍ୟାକେନ୍ସି ଅଛି ବୋଲି। ତ ତାପରେ ପରେ ଆପଣ ମାନଙ୍କର ହୁଏ ହେଇ ବର୍ତ୍ତମାନ ଆପଣଙ୍କର ବାଲେଶ୍ଵର, ତାପରେ ହଉଛି ଆମର କଳାହାଣ୍ଡି, ତାପରେ ଆପଣଙ୍କର ହଉଛି ପୁରୀ, ନୟାଗଡ଼, ଏମିତି ଚାରିଟା ଡିଷ୍ଟ୍ରିକ୍ଟ ଆପଣ ଭ୍ୟାକେନ୍ସି ବାହାରି ସାରିଲାଣି। ତ ତାପରେ ପରେ ବର୍ତ୍ତମାନ ଏବେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ର ବାହାରି ସାରିଛି, ଯୋଉଟା ହଉଛି ରାଉରକେଲା ଡିଷ୍ଟ୍ରିକ୍ଟ ପାଇଁକା। ତ ରାଉରକେଲା ଡିଷ୍ଟ୍ରିକ୍ଟ ପାଇଁ ଆପଣ ଦେଖିପାରୁଥିବେ, ଅଲରେଡି ଡେଟ୍ ମେନସନ ହେଇଯାଇଛି, 19/2/2025, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ରାଉରକେଲା। ଓକେ, ତ ରାଉରକେଲା ପୋଲିସ ଜିଲ୍ଲା ଗୃହରକ୍ଷୀ ସଂଗଠନ ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ସୂଚନା। ତ ସୂଚନା ଆପଣ କଣ ଦିଆଯାଇଛି, ମୁଁ ଡାଇରେକ୍ଟ ଆପଣଙ୍କୁ କହିଦଉଛି। ତ ଆପଣ ଜାଣିଥିବେ, ଏଇଟା ହବ ଆପଣ 21 ତାରିଖ, ଆସନ୍ତା କାଲିଠୁ ଆପଣଙ୍କର ଫର୍ମ ଆବେଦନ କରାଯିବ। ଟୋଟାଲି 12 ତାରିଖ ଯାକେ, 12/3, 12 ମାର୍ଚ୍ଚ ଯାକେ ଆପଣଙ୍କର ଫର୍ମ ଆପ୍ଲାଏ ଅଛି। ତ ଆସନ୍ତା କାଲିଠୁ 12 ମାର୍ଚ୍ଚ ଯାକେ ଆପଣ ଫର୍ମ ଦାଖଲ କରିପାରିବେ। କୋଉଠି ନା ଇଚ୍ଛୁକ ପ୍ରାର୍ଥୀଙ୍କୁ ସମାଦୃଷ୍ଟ ଗୃହରକ୍ଷୀ ବାହିନୀ, ରାଉରକେଲା କାର୍ଯ୍ୟାଳୟ ଆର ଠାରେ, ଏତିକିରେ ଆପଣ ପଡିବ। ତ ଆପଣଙ୍କ ଆର ଠାରେ ଯିବେ, ସେଇଠି ଫର୍ମ ଆପ୍ଲାଏ ଆପଣ କରିବେ। ନିଯୁକ୍ତି ପରୀକ୍ଷା ପାଇଁ କେଉଁଠାରେ ଏବଂ କେତେବେଳେ ଅନୁଷ୍ଠିତ ହେବ, ଏହା ଆବେଦନକାରୀ ମାନଙ୍କ ନିକଟସ୍ଥ ଥାନା ଫାଣ୍ଡି ମାନଙ୍କରେ ଜଣାଇ ଦିଆଯିବ। ଓକେ, ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବେ। ଯଦି ଯୋଉମାନେ ରାଉରକେଲାରେ ବସବାସ କରୁଛନ୍ତି, ରାଉରକେଲା ଡିଷ୍ଟ୍ରିକ୍ଟରେ ରହିବା ପାଇଁ ଚାହୁଁଛନ୍ତି ଆଉ ରାଉରକେଲାରେ ଆପଣ ଗୃହରକ୍ଷୀ ବିଭାଗରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆବେଦନ କରିବେ। ତ ଆବେଦନ କରିବା ପାଇଁକା ଆପଣଙ୍କର କେତେଟା ଅଛି ପୋଷ୍ଟ ନା ପୋଷ୍ଟ ଅଛି ଆପଣ ଟୋଟାଲ ପଦ ସଂଖ୍ୟା ଅଛି 107। ଟୋଟାଲି ଗୃହରକ୍ଷୀ ଅଛି 107। ତାପରେ ଖାସ କରି ଯୋଉମାନେ ଆପଣ କମ୍ପ୍ୟୁଟର ଜ୍ଞାନ, ଗାଡି ଚାଳନା, ରୋଷେଇ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ ଜ୍ଞାନ, ପାଇପ୍ ମିସ୍ତ୍ରୀ, ଅନ୍ୟାନ୍ୟ କ୍ଷେତ୍ରରେ ଜ୍ଞାନ ଅଛି, ସେମାନଙ୍କୁ ନିଯୁକ୍ତିର ଅଗ୍ରାଧିକାର ଦିଆଯିବ। ତ ଯୋଉମାନଙ୍କର ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି, ସେମାନେ ଫର୍ମ ଆବେଦନ କଲାବେଳେ ନିଶ୍ଚୟ ଆପଣ କହିପାରିବେ, ଯୋଉଟା କି ଆପଣ ଫର୍ମରେ ଆବେଦନ କଲାବେଳେ ସେଇଟା ଫର୍ମ ଫିଲଅପ୍ ହୋଇ ପକାଯିବ। ତାପରେ ଆପଣଙ୍କର ସେଇ ଦୃଷ୍ଟିରୁ ରଖିକି ଆପଣ ସେଇ ବିଷୟ ଉପରେ ଆପଣଙ୍କର ପରୀକ୍ଷା ନିଆଯିବ। ତାପରେ ଆପଣ ଜବ୍ କରିବା ପାଇଁକା ଉତ୍ତୀର୍ଣ୍ଣ ହୋଇପାରିବେ। ଯୋଗ୍ୟତା ଦେଖିବାକୁ ଗଲେ ଆପଣଙ୍କର ସ୍ଥାନୀୟ ବାସିନ୍ଦା ହେଇଥିବେ। ତାପରେ ଆବେଦନକାରୀ ଅତି କମରେ ପଞ୍ଚମ ଶ୍ରେଣୀର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତ ରାଉରକେଲା ବାସିନ୍ଦା ହେଇଥିବେ, ତ ଓଡ଼ିଆ ପଢିପାରୁଥିବେ, କହିପାରୁଥିବେ, ସୁସ୍ଥ ସବଳ ଶରୀର ଥିବେ, ମସ୍ତିଷ୍କ କୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ ବ୍ୟକ୍ତି ଆପଣଙ୍କର ହୋଇନଥିବେ। ତା ସହ ଆବେଦନ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତ ଆବେଦନକାରୀଙ୍କ ଚରିତ୍ର ଭଲ ହେଇଥିବା ଉଚିତ। ତାପରେ ଆପଣଙ୍କର ରହିଯାଉଛି ପ୍ରମାଣ ପତ୍ର। ତ କୋଉ କୋଉ ଫର୍ମ ନେଇକି ଯିବେ, ସେ ଅଲରେଡି କହିଦେଇଛି ଆପଣଙ୍କର। ଆବାସିକ ପ୍ରମାଣପତ୍ର, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଚାରିଗୋଟି ପାସପୋର୍ଟ, ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ, ଭୋଟର କାର୍ଡ, ତାପରେ ଆମ ଟେଲିଫୋନ ନମ୍ବର ଦେବେ। ଓକେ, ଆବାସିକ ପ୍ରମାଣପତ୍ର ଆପଣଙ୍କର ଯାହା ରହିଛି ପ୍ରମାଣପତ୍ର, ଆପଣ ସାର୍ଟିଫିକେଟ ହଉ, 10th ହଉ କି 7th ର ସାର୍ଟିଫିକେଟ ହଉ, ନେଇକି ଯିବେ। ଯଦି ଦକ୍ଷତା ଅଛି, ଆପଣଙ୍କର ଏମଭି ଅଛି, ମୋଟର ଚାଳକ ଆପଣ ହେଇଛନ୍ତି, ମୋଟର ଚାଳକର ଆପଣଙ୍କର ଲାଇଟ୍ ଲାଇସେନ୍ସ ହଉ କି ହେଭି ଲାଇସେନ୍ସ ନେଇକି ଯିବେ। ତ ଯାହା ଯାହା ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସବୁର ହାର୍ଡ କପି ନେଇକି ଯିବେ। ସେଠି ଆପଣଙ୍କର ଜେରକ୍ସ କରିକି ଆପଣ ଦେଇପାରିବେ। ତ ଏଇଟା ଆପଣଙ୍କର ଆରମ୍ଭ ହେଇଯାଉଛି ଆସନ୍ତା କାଲି ଠାରୁ 12 ତାରିଖ ପର୍ଯ୍ୟନ୍ତ। ସେଇ ଅନୁସାରେ ଆପଣ ଆଖି ଆଗରେ ରଖି ଯଦି ଆପଣ ଚାହୁଁଛନ୍ତି ଗୃହରକ୍ଷୀ ବିଭାଗରେ ହୋମଗାର୍ଡ ଚାକିରି କରିବା ପାଇଁକା, ତ 12 ତାରିଖ ଭିତରେ ଆପଣ ଯାଇକି ଫର୍ମକୁ ଆପ୍ଲାଏ କରିପାରିବେ ରାଉରକେଲା ପୋଲିସ ଆର ରିଜର୍ଭ ଅଫିସ ଠାରେ। ଓକେ, ତେବେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।